ଇଣ୍ଡିଆ ଟିଟକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ତିତ୍ଲି ପ୍ରଭାବରେ ମୃତକଙ୍କ ପରିବାରକୁ ମିଳିବ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ପୁଣି କ୍ଷମା ପ୍ରାର୍ଥନା କଲେ ଅଭିଜିତ ଆୟାର, ଇସ୍ତଫା ଦେଲେ କେନ୍ଦ୍ରମନ୍ତ୍ରୀ ଏମ୍ଜେ ଆକବର। ଏସବୁ ଖବର ଜାଣିବା ମାତ୍ର 10 ମିନିଟ୍ର ହେଲେ ବୁଲେଟିନ୍ ଆରମ୍ଭ କରିବା ଆଜିର ହେଡ୍ଲାଇନ୍ସରୁ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ତିତ୍ଲି ପ୍ରଭାବରେ ମୃତକଙ୍କ ପରିବାରକୁ ମିଳିବ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ଥଇଥାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପୁଣି କ୍ଷମା ପ୍ରାର୍ଥନା କଲେ ଅଭିଜିତ, ହେଲିକପ୍ଟରରେ ବସି ଫସିଯାଇଥିବା କହିଲେ ଆୟାର। 23ରେ ଗୃହ କମିଟିରେ ହେବେ ହାଜିରା। ଇସ୍ତଫା ଦେଲେ କେନ୍ଦ୍ରମନ୍ତ୍ରୀ ଏମ୍ଜେ ଆକବର, ଆସିଥିଲା ମିଠୁ ଯୌନ ନିର୍ଯାତନା ଅଭିଯୋଗ, 20 ମହିଳା ଆଣିଥିଲେ ଅଭିଯୋଗ। ପାକିସ୍ତାନକୁ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଚେତାବନୀ, ଦେଶ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କଲେ ସୁଧମୂଳ ସହ ଦିଆଯିବ ହିସାବ। ଇଣ୍ଡିଆ ଏନର୍ଜି ଫୋରମରେ ତୈଳ ଓ ଗ୍ୟାସ୍ କମ୍ପାନୀର ସିଇଓଙ୍କ ସହ ବୈଠକ, ସାଉଦି ଆରବକୁ ଭାରତର ପ୍ରସ୍ତାବ, ଡଲାର ନୁହେଁ ଟଙ୍କା ନେଇ ତେଲ ଦିଅ। ଏବେ ଆସିବ ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ହାତ ଗୋଡ଼ ଥାଇ ମଧ୍ୟ ଲୋକେ ଭିକ ମାଗୁଥିବାର ଆପଣ ଅନେକ ସ୍ଥାନରେ ଦେଖିଥିବେ। ତେବେ ଦୁନିଆରେ ସମସ୍ତେ ସମାନ ନଥାନ୍ତି, କିଛି ନିଆରା ମଣିଷ ଥାନ୍ତି ଯେଉଁମାନେ ସମାଜ ପାଇଁ ଉଦାହରଣ ସୃଷ୍ଟି କରିଥାନ୍ତି। ଏପରି ଜଣେ ନିଆରା ମଣିଷ ହେଲେ ହରଦୟାଲ ସିଂ। ଦିବ୍ୟାଙ୍ଗ ହୋଇଥିଲେ ହେଁ ସମ୍ମାନ ସହ ବଞ୍ଚିବା ପାଇଁ ପ୍ରତିଦିନ ସେ କଷ୍ଟ କରୁଛନ୍ତି, ଆଉ ଏବେ ଯୁବଗୋଷ୍ଠୀଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଗମ୍ଭୀର ରୋଗ ଯୋଗୁଁ ବାମ ଗୋଡ଼ ଓ ହାତର ଏକ ଅଙ୍ଗୁଳି ହରାଇଛନ୍ତି ହରଦୟାଲ, ତଥାପି ହାରିଯାଇ ନାହାନ୍ତି। ରୋଗ ଭଲ କରିବା ପାଇଁ ସବୁ ସମ୍ବଳ ଖର୍ଚ୍ଚ ହୋଇଗଲା, ହେଲେ ରୋଗ ଭଲ ହେଲା ନାହିଁ। ରୋଗରେ ପୀଡ଼ିତ ହେବା ପରେ ହରଦୟାଲ ବର୍ଷେ ପର୍ଯ୍ୟନ୍ତ ଘରେ ବସି ରହିଲେ, ଆଉ ତାଙ୍କର ଜଣେ ବନ୍ଧୁ ତାଙ୍କୁ ଉପହାର ସ୍ୱରୂପ ଏକ ଅଟୋ ପ୍ରଦାନ କରିଥିଲେ। ଗୋଟିଏ ଗୋଡ଼ ନଥିଲେ ମଧ୍ୟ ହରଦୟାଲ ଖୁବ୍ ଭଲରେ ଅଟୋ ଚଳାଇ ପରିବାର ପ୍ରତିପୋଷଣ କରୁଛନ୍ତି। ହରଦୟାଲଙ୍କ କହିବା ଅନୁସାରେ, ଦୃଢ଼ ଇଚ୍ଛାଶକ୍ତି ଥିଲେ ଆପଣଙ୍କ ପାଇଁ କିଛି ବି ଅସମ୍ଭବ ହୋଇପାରିବ ନାହିଁ। ତେବେ ସବୁଠାରୁ ବଡ଼ କଥା ହେଲା, ଦରକାର ପଡ଼ିଲେ ସେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ପଛାନ୍ତି ନାହିଁ। ବାତ୍ୟା ତିତ୍ଲିରେ ମୃତକଙ୍କ ପରିବାର ପ୍ରତି ରାଜ୍ୟ ସରକାର ସହାୟତା ରାଶି ବୃଦ୍ଧି କରିଛନ୍ତି। ପୂର୍ବରୁ 4 ଲକ୍ଷ ଟଙ୍କା ଘୋଷଣା ହୋଇଥିବା ବେଳେ ଏବେ ସହାୟତା ରାଶି 10 ଲକ୍ଷ ଟଙ୍କାକୁ ବଢ଼ାଇ ଦିଆଯାଇଛି। ଫଳରେ ବାତ୍ୟାରେ ମୃତ୍ୟୁବରଣ କରିଥିବା ପ୍ରତି ପରିବାରକୁ ସରକାରଙ୍କ ପକ୍ଷରୁ 10 ଲକ୍ଷ ଟଙ୍କା ଦିଆଯିବ। ଗଜପତି ଗଙ୍ଗାବାଡ଼ ପଞ୍ଚାୟତ ଚମ୍ପାପୁରକୁ ସ୍ଥିତି ଅନୁଧ୍ୟାନ କରିବାକୁ ଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ସେହିପରି ବାତ୍ୟାରେ ଅନାଥ ହୋଇଯାଇଥିବା ପିଲାଙ୍କ ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ପାଠପଢ଼ାଠାରୁ ସମସ୍ତ ମୌଳିକ ସୁବିଧା ଖର୍ଚ୍ଚ ସରକାର ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ଏହି ଅବସରରେ କହିଛନ୍ତି। ଅନ୍ୟପକ୍ଷେ ଗଜପତି ରାୟଗଡ଼ାରେ ପାହାଡ଼ ଉପରେ ଥିବା 76 ପରିବାର ଚିହ୍ନଟ ହୋଇଥିବା ବେଳେ ସେମାନଙ୍କୁ ପାହାଡ଼ ତଳେ ଥଇଥାନ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। 4 ଡେସିମିଲ୍ ଜାଗାରେ ସେମାନଙ୍କୁ ବିଜୁ ପକ୍କାଘର ଯୋଗାଇ ଦିଆଯିବ। ଥଇଥାନ ଯାଏଁ ରିଲିଫ କାର୍ଯ୍ୟ ଚାଲୁ ରହିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ପ୍ରକାଶ କରିଛନ୍ତି। ଏପରିକି ଆଜିର ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ କିଛି ହିତାଧିକାରୀଙ୍କୁ ଜମି ପଟ୍ଟା ବାଣ୍ଟିଥିବା ମଧ୍ୟ ସୂଚନା ମିଳିଛି। These landslide calamities were not really known before. Now we will take precautions to map them out and build shelters there. ବଢ଼ୁଛି ତିତ୍ଲି ମୃତ୍ୟୁ ସଂଖ୍ୟା, ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 57ରେ ପହଞ୍ଚିଛି ବୋଲି କହିଛନ୍ତି ସରକାର। ଗଜପତିରେ ସର୍ବାଧିକ 39 ଜଣ ପ୍ରାଣ ହରାଇଥିବା ବେଳେ 10 ଏବେ ବି ନିଖୋଜ ଅଛନ୍ତି। ନିଖୋଜ ଥିବା 10 ଜଣଙ୍କ ଯାଞ୍ଚ ଜାରି ରହିଛି। ସେଭଳି ଗଞ୍ଜାମ ଜିଲ୍ଲାରେ 12 ଜଣ ପ୍ରାଣ ହରାଇଥିବା ବେଳେ 4 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। କନ୍ଧମାଳରେ ଜଣେ ପ୍ରାଣ ହରାଇଛନ୍ତି। ତିତ୍ଲି ଯୋଗୁଁ 2200 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ଗଞ୍ଜାମ ଓ ରାୟଗଡ଼ା ଜିଲ୍ଲାରେ ସ୍ଥିତି ସ୍ୱାଭାବିକ ହୋଇଛି। ଗଜପତି ଜିଲ୍ଲାରେ ଦିନେ 2 ଦିନ ମଧ୍ୟରେ ସ୍ଥିତି ସାମାନ୍ୟ ହୋଇଯିବ ବୋଲି ଆଶା ପ୍ରକାଶ କରିଛନ୍ତି ସରକାର। ଆଉ 2 ଦିନ ମଧ୍ୟରେ ସବୁ ରିପୋର୍ଟ ଆସିଯିବ, ଏହାପରେ କେନ୍ଦ୍ରକୁ ରିପୋର୍ଟ ଦିଆଯିବ। 3ଟି ଜିଲ୍ଲାରେ ରାସ୍ତାଘାଟ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ଏସବୁ ଅଞ୍ଚଳରେ 95% ରାସ୍ତା କାମ ଶେଷ ହୋଇଛି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ସେପଟେ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ସରକାର ମିଛ କହି ଧରା ପଡ଼ିଲେ। ବାତ୍ୟା ଅଞ୍ଚଳକୁ ଗତକାଲି ସୁଦ୍ଧା ସରକାରୀ ସୁବିଧା ପହଞ୍ଚି ପାରିନଥିଲା, ଏହା ଦୁର୍ଭାଗ୍ୟଜନକ। ଆକାଶ ମାର୍ଗରୁ ବନ୍ୟାଞ୍ଚଳ ବୁଲିଲେ କିଛି ଲାଭ ନାହିଁ। ଅନ୍ୟପଟେ ବାତ୍ୟା ଅଞ୍ଚଳ ପରିଦର୍ଶନ ପରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିଜ ଅପାରଗତାକୁ ଲୁଚାଇବାକୁ ସରକାର ମିଛ ସତର ଆଶ୍ରୟ ନେଉଛନ୍ତି ବୋଲି ସେ କହିଛନ୍ତି। ଏବେ ବି ସମୟ ଅଛି, ତୁରନ୍ତ ବାତ୍ୟା ପ୍ରଭାବିତଙ୍କ ପାଇଁ ସରକାର ଉପଯୁକ୍ତ ପଦକ୍ଷେପ ନିଅନ୍ତୁ ବୋଲି ନିରଞ୍ଜନ କହିଛନ୍ତି।
ହେଲିକପ୍ଟର ରେ ବସି ଫସିଗଲି। ହେଲିକପ୍ଟର ରେ ବସିବା ଯେ ଏତେ ଅସୁବିଧା ସୃଷ୍ଟି କରିବ ତାହା ଜାଣି ନଥିଲି। ଓଡ଼ିଶା ଆସିବା ପୂର୍ବରୁ ଏଭଳି ସାଂଘାତିକ ବୟାନ ଦେଇଛନ୍ତି କୋଣାର୍କ ମନ୍ଦିର ଓ ବିଧାୟକମାନଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଇଥିବା ଅଭିଜିତ ଆୟାର। ଏପରିକି ଓଡ଼ିଶାର କଳା ଓ ସଂସ୍କୃତି ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଦେବା ପରେ ମୋ ବୁଦ୍ଧି ଫେରି ଆସିଥିବା କହିଛନ୍ତି ଅଭିଜିତ। ସୋସିଆଲ ମିଡିଆରେ ମଜା ଉଦ୍ଦେଶ୍ୟରେ କୌଣସି ଟିପ୍ପଣୀ ଦେବା ପୂର୍ବରୁ ହଜାର ଥର ଭାବିବା ଆବଶ୍ୟକ ବୋଲି ଏହି 30 ଦିନ ମଧ୍ୟରେ ବିଦ୍ୟା ପ୍ରାପ୍ତ କରିଛି ବୋଲି କହିଛନ୍ତି ଅଭିଜିତ। ଏହାଛଡ଼ା ବୈଜୟନ୍ତଙ୍କ ସମ୍ପର୍କରେ ୟୁଟର୍ନ ମାରିଛନ୍ତି ଅଭିଜିତ। ବୈଜୟନ୍ତ ପଣ୍ଡାଙ୍କୁ ମୁଁ ଚିହ୍ନି ନାହିଁ, ତାଙ୍କ ସହ ପୂର୍ବରୁ ମାତ୍ର 2 ଥର ଭେଟ ହୋଇଛି ବୋଲି ସେ କହିଛନ୍ତି। ସେ ମୋର କୌଣସି ବନ୍ଧୁ ନୁହନ୍ତି ବୋଲି କହିଛନ୍ତି ଅଭିଜିତ। ସେ ଆହୁରି ମଧ୍ୟ କହିଛନ୍ତି ଯେ କୋଣାର୍କ ମନ୍ଦିର ଓଡ଼ିଶା ସମ୍ପର୍କରେ ଦେଇଥିବା ଟ୍ୱିଟ୍ ଯଦି କାହା ମନରେ ଆଘାତ ଦେଇଥାଏ ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଏସବୁ ଭିତରେ ଆସନ୍ତା 22 ତାରିଖରେ ଓଡ଼ିଶା ଆସିବେ ଓ 23 ତାରିଖରେ ଗୃହ କମିଟି ନିକଟରେ ହାଜର ହେବେ ଅଭିଜିତ ଆୟାର। ଧରାପୃଷ୍ଠରେ ଅବତରଣ କରିଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ଅନ୍ୟାୟ ଅନୀତି ଅଧର୍ମର ବିନାଶ କରି ଧରାପୃଷ୍ଠରେ ଶାନ୍ତି ଓ ସତ୍ୟ ପ୍ରତିଷ୍ଠା କରିବେ ମା ସିଂହ ବାହିନୀ। ଆଜି ହେଉଛି ମହାଷ୍ଟମୀ, ଚଳଚଞ୍ଚଳ ହୋଇପଡ଼ିଛି ବିଭିନ୍ନ ପୂଜା ମଣ୍ଡପ। ସବୁ ସ୍ଥାନରେ ଚାଲିଛି ମାଙ୍କ ଅଷ୍ଟମୀ ପୂଜା। ମାଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ପାର୍ବଣ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ମହାଷ୍ଟମୀ ପୂଜାରେ ମାଙ୍କ ଅଷ୍ଟମ ରୂପ ମହାଗୌରୀଙ୍କୁ ପୂଜା କରାଯାଇଥାଏ। କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଓ ବାଲେଶ୍ୱରରେ ଝଲସୁଛି ରଙ୍ଗ ବେରଙ୍ଗର ଆଲୋକମାଳାରେ ସୁସଜ୍ଜିତ ତୋରଣ। କଟକରେ 172 ଓ ଭୁବନେଶ୍ୱରରେ 192 ପୂଜା ମଣ୍ଡପରେ ମାଙ୍କ ଆରାଧନା କରାଯାଉଛି। ଲୋକମାନେ କିଭଳି ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିବେ ସେଥିଲାଗି ଟ୍ୱିନ୍ ସିଟିରେ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ କଦଳୀପାଲି ଗ୍ରାମରେ ଏବେ କିଡ୍ନୀ ରୋଗ ମହାମାରୀ ପାଲଟିଛି। ଗତ 2 ବର୍ଷ ମଧ୍ୟରେ କିଡ୍ନୀ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ ଅର୍ଥ ଅଭାବରୁ ଚିକିତ୍ସିତ ହୋଇପାରୁନାହାନ୍ତି ଗ୍ରାମବାସୀ, ଫଳରେ ଅନେକ ରୋଗୀ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ବାଦିବାହାଲ ପଞ୍ଚାୟତ କଦଳୀପାଲି ଗ୍ରାମରେ ବଢ଼ି ଚାଲିଛି କିଡ୍ନୀ ରୋଗୀଙ୍କ ସଂଖ୍ୟା। ବର୍ଷକ ମଧ୍ୟରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ମଧ୍ୟ 15ରୁ ଉର୍ଦ୍ଧ୍ୱ କିଡ୍ନୀ ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। କିଡ୍ନୀ ରୋଗ ଏଠି ମହାମାରୀ ରୂପ ନେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଚାଲତେଲ ଯୋଗୁଛେ, ହେତେଲ ଯୋଗୁଛେ, ଯେ ପାଉଛେ କୁଶ କଷା ଖାଉଛେ, ନେ ହେଇପାରିଲେ ସେ ବିଜ୍ରାଟା ତାର ଜୀବନଟା ବେକାର ହେଉଛେ, ଯାହାର ହେଉଛେ ଆଣୁଛେ, ନେ ହେଲେ ସେ ବିଜ୍ରା ପଡ଼ିଛେ। କିଛି କିଛି ସରକାରରୁ ତରଫରୁ ଆମକୁ ଏଇଟା ସଂସ୍ଥାଟା ମିଳିଲେ କିଛି କିଛି ଲୋକେ ବାଟେ ଘାଟେ ରହିତେ ଉଷ କଥା ଖାଇକରି ନେଲେ ଏନ୍ତା ଏନ୍ତା କରି ଛୁଆନୁ ପିଲାନୁ ବୋଲିକରି ଆମର ଗାଁ ଅଧା ସରିଗଲାନ। ଗ୍ରାମର ପ୍ରାୟତଃ ଗରିବ ଶ୍ରେଣୀର ଲୋକେ ହୋଇଥିବା ଯୋଗୁଁ ଟଙ୍କା ଅଭାବରୁ କିଛି ଲୋକେ ଚିକିତ୍ସିତ ହୋଇପାରୁନାହାନ୍ତି, ଫଳରେ ଦୁଃଖ ଯନ୍ତ୍ରଣାର ସହ ଦିନ କାଟୁଥିବା କହିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ସରକାର ଏଥିଲାଗି କିଛି ପଦକ୍ଷେପ ନେବାର ପଦକ୍ଷେପ ନି ନେବାରେ ମାନେ ଆର୍ ନେବାର୍ ଲାଗି କିଡ଼ନୀ ନେବାର୍ ଲାଗି ବି ଆସିଥିଲେ ଘା ପାନ୍ କାଇଁ ଘା ନେଲେ ସେଟା ରିପୋର୍ଟ ଦେମୁ ବୋଇଲେ ସେଥି ରିପୋର୍ଟ ବି ଆମେ ମାନେ ନାଇଁ କିଛି ସୋର ପାଇଲୁ। ଖବର ଅନୁଯାୟୀ କଦଳୀପାଲି ଗ୍ରାମର 2ଟି ୱାର୍ଡରେ ପ୍ରାୟ 600 ଲୋକେ ବସବାସ କରନ୍ତି। ଏହି ଗ୍ରାମରେ 5ଟି ନଳକୂପ ରହିଥିବା ବେଳେ କେବଳ 2ଟି ନଳକୂପ ଠିକ୍ ଭାବେ କାମ କରୁଛି, ଆଉ ସେଥିରୁ ବାହାରୁଥିବା ପାଣି ମଧ୍ୟ ପିଇବା ଉପଯୋଗୀ ନୁହେଁ ବୋଲି ଅଭିଯୋଗ ହୋଇଛି, ଯାହାଫଳରେ ସେହି ପାଣିକୁ ବ୍ୟବହାର କରିବା ଦ୍ୱାରା ଏଭଳି କିଡ୍ନୀ ରୋଗରେ ଆକ୍ରାନ୍ତ ହେଉଥିବା କହିଛନ୍ତି ଗ୍ରାମବାସୀ। ତେବେ ଗତ 2 ବର୍ଷ ମଧ୍ୟରେ କିଡ୍ନୀ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବା ସହ ଅନେକ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏନେଇ କଦଳୀପାଲି ଗ୍ରାମରେ ଲୋକଙ୍କ ମନରେ କୋକୁଆ ଭୟ ଦେଖାଦେଇଛି। ଗ୍ରାମର ଏପରି ଅବସ୍ଥାକୁ ଦେଖି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ୱାର୍ଲ୍ଡ ଭିଜନ ତରଫରୁ ଏକ ସୋଲାର ପମ୍ପ ଓ ପାଣି ଟାଙ୍କି ବସାଯାଇଛି, ଯାହାକି ଗ୍ରାମର ଶେଷ ମୁଣ୍ଡରେ ଲଗାଯାଇଥିବାରୁ କିଛି ପରିବାର ପାଣି ଆଣିବା ପାଇଁ ବହୁ ଦୂର ହେଉଥିବାରୁ ଆଉ ଏକ ପାଣି ଟାଙ୍କିର ସୁବିଧା ପାଇଁ ଦାବି କରିଛନ୍ତି। ଏଥିରୁ ହିସାବରେ ଆମର କିଡ୍ନୀ ବାବଦ ନେଇକରି କେତେକ ଲୋକ ଆମେ ସରିଗଲୁନ ବୋଇଲେ ସରକାର ସେତୁ ହିସାବରେ ଆମକୁ ଇଟା କିଡ୍ନୀ ବାବଦ ନେଇକରି କିଛି ଉଷ କଷା ଦେଗର ମାଗଣାରେ ଯଦି କରତେ ବେଲେ ଆମେ ସେଥିରୁ କିଛି ଉପକୃତ ହୋଇପାରିଥୁ କରି ବୋଲି ଆମର ଆଶା ଅଛି ଆଜ୍ଞା। ତେବେ ଯଥାଶୀଘ୍ର ଏହି ଗ୍ରାମକୁ ସରକାରୀ ସାହାଯ୍ୟ ତଥା ପାଣି ଟାଙ୍କିର ସୁବିଧା ଯୋଗାଇ ଦେବା ନେଇ ଗ୍ରାମବାସୀ ଦାବି କରିଛନ୍ତି। ବଲାଙ୍ଗୀର ଲୋଇସିଂହାରୁ ପ୍ରକାଶ କୁମାର ସାହୁଙ୍କ ରିପୋର୍ଟ, ଲାଇଭ ଓଡ଼ିଶା। ବୁଲେଟିନରେ ସମୟ ହେଉଛି ଏକ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା, ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା, ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ
ନୂଆ ନେତା ନୂଆ କଥା କେବଳ ଲାଇଭ ଓଡ଼ିଶାରେ। ବ୍ରେକ୍ ପରେ ସ୍ୱାଗତ। ଇସ୍ତଫା ଦେଲେ କେନ୍ଦ୍ରମନ୍ତ୍ରୀ ଏମ୍ଜେ ଆକବର। ମିଠୁ କ୍ୟାମ୍ପେନ୍ ପରେ ଅଭିଯୋଗ ଆସିବା ପରେ ସେ ଇସ୍ତଫା ଦେଇଛନ୍ତି। ଆକବରଙ୍କ ନାଁରେ ଅଭିଯୋଗ ଆଣିଥିଲେ 20 ଜଣ ମହିଳା। ଅନ୍ୟପଟେ ଆକବର କହିଛନ୍ତି ଯେ ମୋ ନାଁରେ ଆସିଥିବା ଅଭିଯୋଗ ନେଇ ଆଇନର ଆଶ୍ରୟ ନେବି। ମୋ ବିରୋଧରେ ଥିବା ସମସ୍ତ ଅଭିଯୋଗ ମିଥ୍ୟା ବୋଲି ଆକବର କହିଛନ୍ତି। ବିଜେପିକୁ ଝଟକା। ବିଜେପି ସଂସ୍ଥାପକ ସଦସ୍ୟ ରହିଥିବା ଯଶବନ୍ତ ସିଂଙ୍କ ପୁରା ପରିବାର କଂଗ୍ରେସରେ ସାମିଲ ହୋଇଛନ୍ତି। ରାଜସ୍ଥାନ ମାରୱାଡ଼ ଅଞ୍ଚଳରେ ଯଶବନ୍ତଙ୍କ ପରିବାରକୁ ରାଜନୀତିରେ ବେଶ୍ ପ୍ରଭାବଶାଳୀ ଭାବେ ବିଚାର କରାଯାଏ, କିନ୍ତୁ ବର୍ତ୍ତମାନ ତାଙ୍କ ପରିବାରର ସମସ୍ତ ସଦସ୍ୟ କଂଗ୍ରେସରେ ସାମିଲ ହେବା ବିଜେପି ପାଇଁ ଏକ ବଡ଼ ଝଟକା ବୋଲି କୁହାଯାଉଛି। କଂଗ୍ରେସରେ ସାମିଲ ହେବା ପରେ ଏକ ପ୍ରେସ୍ କନ୍ଫରେନ୍ସ କରାଯାଇ ସବିଶେଷ ସୂଚନା ଜାରି କରାଯାଇଛି। ଗତ ସେପ୍ଟେମ୍ବର 22ରେ ମାନବେନ୍ଦ୍ର ଘୋଷଣା କରିଥିଲେ ଯେ ସେ ଆତ୍ମସମ୍ମାନ ପାଇଁ ବିଜେପି ତ୍ୟାଗ କରି କଂଗ୍ରେସରେ ମିଶିବେ। କମଲ ଙ୍କ ଫୁଲ ବଡ଼ି ଭୁଲ ବୋଲି ସେ କହିଥିଲେ। ବିଜେପି ନେତୃତ୍ୱ ତାଙ୍କ ଚିନ୍ତା ଦୂର କରିବାକୁ ବିଫଳ ହେବା ପରେ ସେ ବାଧ୍ୟ ହୋଇ ଦଳ ତ୍ୟାଗ କରିବାକୁ ନିଷ୍ପତ୍ତି ନେଇଥିବା କହିଥିଲେ। ଉତ୍ତରପ୍ରଦେଶର ମିରଟରେ ସୈନ୍ୟ ବାହିନୀର କାର୍ଯ୍ୟରତ ଜଣେ ସୈନିକ ପାକିସ୍ତାନର ଆଇଏସ୍ଆଇ ପାଇଁ ଗୁଇନ୍ଦାଗିରି କରିବା ସହିତ ଆଇଏସ୍ଆଇକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତାନ୍ତର ମାମଲାରେ ଗିରଫ ହୋଇଛନ୍ତି। ତେବେ ଏନେଇ ସେନା ପକ୍ଷରୁ ସମ୍ପୃକ୍ତ ସୈନିକଙ୍କ ନାମ ଘୋଷଣା କରାଯାଇ ନାହିଁ। ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ଆରମ୍ଭ ହୋଇଛି। ତେବେ ପ୍ରାଥମିକ ତଦନ୍ତରୁ ସେ ଗତ 10 ମାସ ହେବ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ଜଣାପଡ଼ିଛି। ସେ ମିରଟ ଛାଉନିରେ ସେନାରେ ସିଗ୍ନାଲ ମ୍ୟାନ୍ ଭାବେ କାର୍ଯ୍ୟ କରୁଥିଲେ। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ସେନାର ଗୋପନୀୟ ତଥ୍ୟ ପ୍ରଦାନ କରୁଥିବା ନେଇ ଜଣାପଡ଼ିବା ପରେ ତାଙ୍କୁ ସଙ୍ଗେ ସଙ୍ଗେ ଗିରଫ କରାଯାଇଥିଲା। ପଚରାଉଚରା ପରେ ସୈନିକଙ୍କଠାରୁ ବହୁ ତଥ୍ୟ ମିଳିଥିବା ଜଣାପଡ଼ିଛି। ଉତ୍ତରାଖଣ୍ଡର ମୂଳ ବାସିନ୍ଦା ଏହି ସୈନିକ ଜଣକ 10 ମାସ ହେବ ପାକିସ୍ତାନକୁ ଗୋପନୀୟ ତଥ୍ୟ ଦେଇଆସୁଥିଲା। 3 ମାସ ତଳେ ସୈନିକ ଜଣକ ପାକିସ୍ତାନ ଗୁଇନ୍ଦା ବିଭାଗକୁ ତଥ୍ୟ ପ୍ରଦାନ କରିବା ପରେ ତାଙ୍କ ସମ୍ପର୍କରେ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଥିଲା। ସୈନିକ ଜଣକ 1-to-1 ଇନ୍କ୍ରିପ୍ସନ୍ ଜରିଆରେ ତଥ୍ୟ ଦେଉଥିଲେ ବୋଲି ଯାଞ୍ଚ ସମୟରେ ଜଣାପଡ଼ିଛି। ବର୍ତ୍ତମାନ ପରିସ୍ଥିତିରେ ଭାରତ ଓ ପାକ୍ ସୀମାରେ ପୁଣି ଥରେ ଅସ୍ଥିରତା ଦେଖାଦେଲାଣି। ଆଜି ଭୋରରୁ ହିଁ ଆତଙ୍କବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟରେ 3 ଜଣ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଜଣେ ଯବାନ ଶହୀଦ ହୋଇଛନ୍ତି। ଏହି ଘଟଣାକୁ ନେଇ ଗୃହମନ୍ତ୍ରୀ ରାଜନାଥ ସିଂ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ଏଥର ସିଧାସଳଖ ପାକିସ୍ତାନ ସୀମାକୁ ଆତଙ୍କୀ ପଠାଇ ଭାରତକୁ ଅସ୍ଥିର କରିବା ଆରୋପ ଲଗାଇଛନ୍ତି ରାଜନାଥ। ଏହାସହ ରାଜନାଥ ଜାମ୍ମୁ କାଶ୍ମୀର ସୀମାରେ ଥିବା ସୁରକ୍ଷାକର୍ମୀଙ୍କୁ ପ୍ରଥମେ କାହାରି ଉପରକୁ ଗୁଳି ନ ଚଳାଇବାକୁ ପରାମର୍ଶ ଦେଇଛନ୍ତି। ପାକିସ୍ତାନ ଆମ ପଡ଼ୋଶୀ, ତେଣୁ ଆମେ ପ୍ରଥମେ ଗୁଳି ଚଳାଇବା ଠିକ୍ ହେବ ନାହିଁ ବୋଲି ଭାରତୀୟ ସୁରକ୍ଷାକର୍ମୀଙ୍କୁ କହିଛନ୍ତି ରାଜନାଥ। ଯଦି ପାକିସ୍ତାନ ପଟୁ ଗୁଳି ଚାଲେ ତା'ର ଜବାବ ଶୁଦ୍ଧ ମୂଳରେ ଭାରତ ସେନା ଦେବୁ ବୋଲି ରାଜନାଥ କହିଛନ୍ତି। ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ ଜନସଭାକୁ ସମ୍ବୋଧିତ କରିବା ସମୟରେ ରାଜନାଥ ଏହି ମନ୍ତବ୍ୟ ଦେଇଛନ୍ତି। ରାଜନାଥ ଆହୁରି ମଧ୍ୟ କହିଛନ୍ତି ପାକିସ୍ତାନ ସୁଧୁରିବା ନା ଧରୁନି, ବାରମ୍ବାର ସୀମାରେ ଆତଙ୍କବାଦୀ ପଠାଉଛି, କିନ୍ତୁ ଭାରତ ଆତଙ୍କବାଦୀଙ୍କୁ ସାମ୍ନା କରିବା ପାଇଁ ମଧ୍ୟ ସଜାଗ ଅଛି ବୋଲି କହିଛନ୍ତି ରାଜନାଥ। ଏହାସହ ଯବାନ, ସୁରକ୍ଷାକର୍ମୀ ଏବଂ ଜାମ୍ମୁ କାଶ୍ମୀର ପୋଲିସକୁ ପ୍ରଶଂସା କରିଛନ୍ତି ଗୃହମନ୍ତ୍ରୀ। ଅଶୋଧିତ ତୈଳଦର ବୃଦ୍ଧି ଓ ଟଙ୍କାର ମୂଲ୍ୟ ହ୍ରାସ ନେଇ ଚିନ୍ତିତ କେନ୍ଦ୍ର ସରକାର ସୋମବାର ଇଣ୍ଡିଆ ଏନର୍ଜି ଫୋରମରେ ସମସ୍ତ ବଡ଼ ବଡ଼ ତୈଳ ଓ ଗ୍ୟାସ୍ କମ୍ପାନୀର ସିଇଓଙ୍କ ସହିତ ବୈଠକ କରିଥିଲେ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଉଦି ଆରବ ଓ ୟୁଏଇ ସମେତ ସମସ୍ତ ତୈଳ ରପ୍ତାନୀକାରୀ ଦେଶକୁ ଅଶୋଧିତ ତୈଳଦର ପେମେଣ୍ଟ ଡଲାର ପରିବର୍ତ୍ତେ ଟଙ୍କାରେ କରିବାକୁ କହିଥିଲେ। ଏହାଦ୍ୱାରା ହ୍ରାସ ପାଉଥିବା ଭାରତୀୟ ମୁଦ୍ରା ଟଙ୍କାର ସ୍ଥିତିରେ କିଛିଟା ସୁଧାର ଆସିବ। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି କଡ଼ା ସ୍ୱରରେ କହିଥିଲେ ଯେ ଅଶୋଧିତ ତୈଳଦରର ଅହେତୁକ ମୂଲ୍ୟ ବୃଦ୍ଧିରେ ବିଶ୍ୱର ଅର୍ଥବ୍ୟବସ୍ଥା ଉପରେ ଖରାପ ପ୍ରଭାବ ପଡ଼ୁଛି। ଏହି ବୈଠକରେ ସାଉଦି ଆରବର ପେଟ୍ରୋଲିୟମ ମନ୍ତ୍ରୀ ଖାଲିଦ ଏଲ୍ ଫଲି ଓ ୟୁଏଇର ମନ୍ତ୍ରୀଙ୍କ ବ୍ୟତୀତ ପ୍ରମୁଖ ତେଲ କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବିଶେଷଜ୍ଞ ମଧ୍ୟ ବୈଠକରେ ସାମିଲ ଥିଲେ। ତେବେ ପ୍ରଶ୍ନ ଉଠୁଛି ଯେ କ'ଣ ସାଉଦି ଆରବ ପରି ଦେଶ ଡଲାର ପରିବର୍ତ୍ତେ ଟଙ୍କାରେ ଭାରତକୁ ତେଲ ରପ୍ତାନୀ କରିବାର ଭାରତର ପ୍ରସ୍ତାବକୁ ସ୍ୱୀକାର କରିବ। ବୁଲେଟିନ୍ ଶେଷରେ ହେଡ୍‌ଲାଇନ୍ସ ପୁଣି ଥରେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ତିତ୍ଲି ପ୍ରଭାବରେ ମୃତକଙ୍କ ପରିବାରକୁ ମିଳିବ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି, ଥଇଥାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପୁଣି କ୍ଷମା ପ୍ରାର୍ଥନା କଲେ ଅଭିଜିତ, ହେଲିକପ୍ଟରରେ ବସି ଫସିଯାଇଥିବା କହିଲେ IR-23ରେ ଗୃହ କମିଟିରେ ହେବେ ହାଜିରା। ଇସ୍ତଫା ଦେଲେ କେନ୍ଦ୍ରମନ୍ତ୍ରୀ ଏମ୍ଜେ ଆକବର, ଆସିଥିଲା ମିଠୁ ଯୌନ ନିର୍ଯାତନା ଅଭିଯୋଗ, 20 ମହିଳା ଆଣିଥିଲେ ଅଭିଯୋଗ। ପାକିସ୍ତାନକୁ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଚେତାବନୀ, ଦେଶ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କଲେ ସୁଧମୂଳ ସହ ଦିଆଯିବ ହିସାବ। ଇଣ୍ଡିଆ ଏନର୍ଜି ଫୋରମରେ ତୈଳ ଓ ଗ୍ୟାସ୍ କମ୍ପାନୀର ସିଇଓଙ୍କ ସହ ବୈଠକ, ସାଉଦି ଆରବକୁ ଭାରତର ପ୍ରସ୍ତାବ, ଡଲାର ନୁହେଁ ଟଙ୍କା ନେଇ ତେଲ ଦିଅ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବ୍ରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।